ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଅତି ପ୍ରବଳ ବର୍ଷା ଆଶଙ୍କା, ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରେମିକ ଆଗରେ ପ୍ରେମିକାକୁ ଗଣ ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ, ପୀଡ଼ିତାଙ୍କ ଅଭିଯୋଗ ପରେ 3 ଜଣ ଯୁବକ ଅଟକ। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ଆକଳନର ପ୍ରାଥମିକ ରିପୋର୍ଟ। 1,75,000 ଏକର ଚାଷ ଜମି କ୍ଷତିଗ୍ରସ୍ତ। ବେଆଇନ ବାଣ ଉପରେ ଚଢ଼ାଉ, 2 ଗିରଫ। ଇରାନ ଉପରେ ଇସ୍ରାଏଲର ପାଲଟା ଆକ୍ରମଣ, 100 ଯୁଦ୍ଧ ବିମାନରେ ଏୟାର ଷ୍ଟ୍ରାଇକ୍, ଟାର୍ଗେଟରେ ସୈନ୍ୟ ଆଡ୍ଡା। ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। ଆଜି 5 ଜିଲ୍ଲାରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି ବାତ୍ୟା ଦାନା। ଉତ୍ତର ଓଡ଼ିଶାରେ ସକ୍ରିୟ ଥିବାରୁ ପ୍ରଭାବରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ସମ୍ଭାବନା ରହିଛି। ଏହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଶନିବାର ଏହା ଗଭୀର ଅବପାତର ରୂପ ନେବ। ଫଳରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନୁଗୁଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 27 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଥିବା ବେଳେ ଏଥିପାଇଁ ବାଲେଶ୍ୱର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଫତେଗଡ଼ ଥାନା ଅଞ୍ଚଳରେ ଛାତିଥରା ଘଟଣା। ଜଙ୍ଗଲ ଭିତରେ ପ୍ରେମିକକୁ ମାଡ଼ ମାରି ପ୍ରେମିକାକୁ ଗଣ ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ ମାମଲାରେ 3 ଜଣ ଯୁବକ ଅଟକ ରହିଥିବା ସୂଚନା ରହିଛି। ଘଟଣାରୁ ପ୍ରକାଶ ଯେ ଗତ ରବିବାର ଅକ୍ଟୋବର 20ରେ ଜଣେ 21 ବର୍ଷୀୟା ଯୁବତୀ ତାଙ୍କ ପୁରୁଷ ବନ୍ଧୁ ସହିତ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ ଶ୍ରୀରାମ ମନ୍ଦିରକୁ ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିସାରି ବାଇକରେ ସନ୍ଧ୍ୟା 6:30 ବେଳେ ଫେରୁଥିଲେ। ଏହି ସମୟରେ ପିଠା ଖାଇ ଜଙ୍ଗଲ ରାସ୍ତାରେ 3 ଜଣ ଯୁବକ ପ୍ରେମୀ ଯୁଗଳଙ୍କୁ ଅଟକାଇଥିଲେ। ଛୁରୀ ଦେଖାଇ ଭୟଭୀତ କରି ପ୍ରେମୀ ଯୁଗଳଙ୍କୁ ଜଙ୍ଗଲ ଭିତରକୁ ନେଇଯାଇ ପ୍ରବଳ ମାଡ଼ ମାରି ପ୍ରେମିକକୁ ଗଛରେ ବାନ୍ଧି ଦେଇଥିଲେ। ଏହାପରେ ଯୁବତୀଙ୍କ ପୋଷାକ ଖୋଲି ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହାପରେ ଜୋର ଜବରଦସ୍ତ ଜଣକ ପରେ ଜଣେ ଗଣ ଦୁଷ୍କର୍ମ କରି ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହାପରେ ଯୁବକ ଯୁବତୀଙ୍କ ଠାରୁ 4800 ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ପଳାଇଥିଲେ। ଏହାପରେ ଗଣଦୁଷ୍କର୍ମ କରିଥିବା ଯୁବକମାନେ ଭିଡ଼ିଓ ଭାଇରାଲ କରିଦେଇଥିଲେ। ଏହି ଭିଡ଼ିଓ ମୋବାଇଲରୁ ମୋବାଇଲ ବ୍ୟାପିବାରେ ଲାଗିଥିଲା। ପୀଡ଼ିତା ଯୁବତୀ ଘରେ ଘଟଣା ସମ୍ପର୍କରେ କହିବା ପରେ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଫତେଗଡ଼ ଥାନାଧିକାରୀ ପଞ୍ଚାନନ ପରିଡ଼ା ଏଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତର ଭାବେ ନେଇ କେସ୍ ନମ୍ବର 276/24 ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିଲେ। ଏହି ଗଣବଳାତ୍କାର ଘଟଣାରେ ଭାପୁର ବ୍ଲକ ଅନ୍ତର୍ଗତ ପିଠାଖାଇ ଗ୍ରାମର ବୁଲୁ ଲେଙ୍କା, ଭାପୁର ଗ୍ରାମର କାହ୍ନା ପ୍ରଧାନ ଓ ସିତୁ ପ୍ରଧାନକୁ ଅଟକ ରଖିବା ସହିତ ମୋବାଇଲ ଜବତ କରିଛନ୍ତି। ସେମାନଙ୍କୁ ଅଟକ ରଖି ପଚରାଉଚରା କରି ତଦନ୍ତ ଚାଲୁ ରଖିଥିବା ଥାନାଧିକାରୀ ଶ୍ରୀ ପରିଡ଼ାଙ୍କ ଠାରୁ ସୂଚନା ମିଳିଛି। ଏହି ସମ୍ବେଦନଶୀଳ ଲଜ୍ଜାଜନକ ଘଟଣାକୁ ଆପୋଷ ସମାଧାନ ପାଇଁ ଭାପୁର ଅଞ୍ଚଳର କିଛି ରାଜନୈତିକ ବ୍ୟକ୍ତିବିଶେଷ ଚାପ ପ୍ରୟୋଗ କରୁଥିବା ସୂଚନା ମିଳିଛି। ଏହି ଲଜ୍ଜାଜନକ ଘଟଣାକୁ ନେଇ ଭାପୁର ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ପରବର୍ତ୍ତୀ ଖବର, ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ଆକଳନର ପ୍ରାଥମିକ ରିପୋର୍ଟ। ଏ ନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଯୋଗେ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। 1,75,000 ଏକର ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ିଛି 2,80,000 ଏକର। ପ୍ରାରମ୍ଭିକ ଆକଳନ ଅନୁସାରେ ତଥ୍ୟ ହାସଲ ହୋଇଥିବା ସୂଚନା। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କ୍ଷତିପୂରଣ ନେଇ ପଦକ୍ଷେପ ନିଆଯିବ। ଏପଟେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଓ ସୋନ ନଦୀରେ ବନ୍ୟା। ବନ୍ୟା ଯୋଗୁଁ ନୀଳଗିରି ଓ ରେମୁଣାର କିଛି ଗାଁ ପାଣି ଘେରରେ ରହିଥିବା ସୂଚନା। କାଂସ, ବେଗୁନିଆ ଓ କଲ୍ୟାଣପୁର ଗାଁ ପାଣି ଘେରରେ ରହିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରେ ପଡ଼ିଥିବା ଗଛ କାଟି ସଫା କରୁଛନ୍ତି ଅଗ୍ନିଶମ ଏନ୍ଡିଆର୍ଏଫ୍ ବାହିନୀ। ଏହାରି ଭିତରେ ବାଲେଶ୍ୱର ସୋରରୁ ଆସିଲା ଏକ ଦୁଃଖଦ ଖବର। ରାସ୍ତାରେ ଉପୁଡ଼ି ପଡ଼ିଥିବା ଗଛକୁ ପିଟିଲା ବସ୍। ବସ୍ର ଆଗପଟ କ୍ଷତିଗ୍ରସ୍ତ। ବସ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା। ଔପଦାରୁ ଯାତ୍ରୀ ନେଇ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍। ସେପଟେ ବାତ୍ୟା ଦାନା କେତେ କ୍ଷୟକ୍ଷତି କରିଛି, କେଉଁ ଜିଲ୍ଲାରେ କେତେ କ୍ଷତି, ଆଜି ବାତ୍ୟା ପ୍ରଭାବିତ ଜିଲ୍ଲାରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର। ସ୍ଥାନୀୟ ବରେଇପାଲି ଥାନା ଅଞ୍ଚଳରେ ବେଆଇନ ଭାବରେ ବାଣ ବିକ୍ରି କରିବା ଅଭିଯୋଗରେ ପୁଲିସ ଜଣକୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ, ବେଆଇନ ବାଣ ବିକ୍ରି ସୂଚନା ମିଳିବା ପରେ ବରେଇପାଲି ଡେଙ୍ଗ ସର୍ଗି ରାସ୍ତା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାର ବାଣଗୁଡ଼ିକ ଜବତ କରାଯାଇଥିଲା। ଏଣୁ ବରେଇପାଲି ଥାନାରେ ଏକ ମାମଲା ରୁଜୁ କରାଯାଇ ବାଣ ରଖିଥିବା ପିସି ସାହୁ ଏ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗିରଫ କରାଯିବା ପରେ ନୋଟିସ୍ ଦିଆଯାଇ ଛାଡ଼ି ଦିଆଯାଇଛି। ଜବତ ହୋଇଥିବା ବାଣଗୁଡ଼ିକର ଅନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଗାମୀ ଦିନରେ ଦୀପାବଳି ଆସୁଥିବା ବେଳେ ସମ୍ବଲପୁର ପୁଲିସ ପକ୍ଷରୁ ବେଆଇନ ବାଣ ବିକ୍ରି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ବରେଇପାଲି ଅଞ୍ଚଳରେ ପ୍ରଥମ ଚଢ଼ାଉ କରାଯାଇ ଏତେ ପରିମାଣରେ ବାଣ ଜବତ କରାଯାଇଛି ବୋଲି ଏସ୍ଡିପିଓ ତୁଫାନ ବାଗ କହିଛନ୍ତି। ପରବର୍ତ୍ତୀ ଖବର। ଇସ୍ରାଏଲର ପାଲଟା ଆକ୍ରମଣ। ଇରାନ ଉପରେ ଏୟାର ଷ୍ଟ୍ରାଇକ୍। ଭୋରୁ ଘନ ଘନ ବୋମା ବର୍ଷା। ଶନିବାର ଭୋର ଇରାନ ସୈନ୍ୟ ଠିକଣାକୁ ଟାର୍ଗେଟ କରିଛି ଇସ୍ରାଏଲ। ଇରାନ ଆକ୍ରମଣର ପାଲଟା ଜବାବ ଦେଇ ରାଜଧାନୀରେ ତେହେରାନ ଉପରେ ବୋମା ବର୍ଷା କରିଛି। ଏହି ଭୀଷଣ ହମଲାରେ ତତ୍କାଳ କ୍ଷୟକ୍ଷତିରେ କୌଣସି ରିପୋର୍ଟ ମିଳିନାହିଁ। ହେଲେ ଇରାନର ସେନା ଶିବିର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଏହି ହମଲାକୁ ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ମଧ୍ୟ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଇସ୍ରାଏଲ ସେନା ଏହି ଆକ୍ରମଣ ପୂର୍ବ ପ୍ରସ୍ତୁତି ଅନୁଯାୟୀ କରିଛି। ଏଥିରେ 100ରୁ ଅଧିକ ଫାଇଟର ଜେଟ୍ ବ୍ୟବହାର ହୋଇଥିଲା। ଅକ୍ଟୋବର 1ରେ ଇରାନ କରିଥିବା ଆକ୍ରମଣରେ ଜବାବ ଦେଇଛି ଇସ୍ରାଏଲ। F-35 fighter jet ଦ୍ୱାରା 2000 କିଲୋମିଟର ଦୂର ଟାର୍ଗେଟକୁ ହିଟ୍ କରାଯାଇଥିଲା। ଜଣେ ଆମେରିକା ଅଧିକାରୀ ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ସୂଚନା ଦେଇ କହିଛନ୍ତି, ଇରାନ ଉପରେ ଆକ୍ରମଣ ହେବା ପୂର୍ବରୁ ଆମେରିକା ଗୋଇନ୍ଦା ସଂସ୍ଥାକୁ ସୂଚନା ଥିଲା। ମାତ୍ର ଏହି ଅପରେସନରେ ଆମେରିକା ସେନା ସାମିଲ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଏଥିରେ ସାମିଲ ନାହିଁ। ଟାଇମ୍ସ ଅଫ୍ ଇସ୍ରାଏଲ ଅନୁଯାୟୀ, ଏନ୍ବିସି ଜଣେ ଅଜ୍ଞାତ ଇସ୍ରାଏଲୀ ଅଧିକାରୀଙ୍କ ଜରିଆରେ ସୂଚନା ଦେଇଛି, ଇସ୍ରାଏଲ ଡିଫେନ୍ସ ଫୋର୍ସ ଇରାନରେ କୌଣସି ପରମାଣୁ ଅସ୍ତ୍ର ଠିକଣା ଏବଂ ତୈଳ ଡିପୋ ଉପରେ ଆକ୍ରମଣ କରିନାହିଁ। ଆଇଡିଏଫ୍ର କେବଳ ଲକ୍ଷ୍ୟ ଇରାନର ସୈନ୍ୟ ଶିବିର ଉପରେ। ଇସ୍ରାଏଲର ଜଣେ ଅଧିକାରୀ କହିଛନ୍ତି, ଆମେ ତାକୁ ଟାର୍ଗେଟ କରୁଛୁ ଯାହା ଭବିଷ୍ୟତରେ ଆମ ପାଇଁ ବିପଦ ସୃଷ୍ଟି କରିବ। ସେପଟେ ଇରାନ ବାଲାଷ୍ଟିକ୍ ମିସାଇଲ ଆକ୍ରମଣକୁ ବିରୋଧ କରି ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ହେଲେ ଇରାନର କୌଣସି ପରମାଣୁ ଠିକଣା ହମଲା ନ କରିବାକୁ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର। ବାତ୍ୟା ଦାନାର ପ୍ରଭାବରେ ଏବେ ବି ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। ବାତ୍ୟା ପ୍ରଭାବିତ ପାଞ୍ଚ ଜିଲ୍ଲାରେ ଆଜି ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ବହୁଛି। ପବନର ବେଗ ଘଣ୍ଟା ପିଛା 100 କିଲୋମିଟର ଥିବାରୁ ଫସଲ ହାନି ହେବା ସହିତ ରାସ୍ତା ଉପରେ ଗଛ ପଡ଼ିବାରୁ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛନ୍ତି। ସେହିପରି ବର୍ଷା ଯୋଗୁଁ ସ୍କୁଲ ପିଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏହିସବୁ ଜିଲ୍ଲାଗୁଡ଼ିକରେ ଗତ 23 ତାରିଖ ଠାରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲାରେ ଅକ୍ଟୋବର 26ରେ ମଧ୍ୟ ବର୍ଷା ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି।